ନମସ୍କାର, ପୁଣି ଏକ ନୂତନ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ହିନ୍ଦୁ ପଞ୍ଜିକା ଅନୁସାରେ ସୌର ମାସ ଗଣନାରେ ବର୍ଷର ଦଶମ ମାସକୁ ମାଘ ମାସ କୁହାଯାଏ। ମଘା ନକ୍ଷତ୍ର ଯୁକ୍ତ ପୂର୍ଣ୍ଣିମା ଯୋଗୁଁ ଏହାକୁ ମାଘ ମାସ କୁହାଯାଏ। ମାଘ ମାସର ଅଧିପତି ହେଉଛନ୍ତି ମାଧବ। ଧର୍ମଶାସ୍ତ୍ର ଅନୁସାରେ ଏହି ମାସକୁ ବହୁତ ପବିତ୍ର ମାସ ବୋଲି ବିଚାର କରାଯାଏ। ଏହି ମାସରେ ବ୍ରତ, ଜପ, ଦାନ ଆଦି କଲେ ମାଧବ ଯେତିକି ସନ୍ତୁଷ୍ଟ ହୁଅନ୍ତି ନାହିଁ, ପ୍ରାତଃ ସ୍ନାନରେ ସେତିକି ସନ୍ତୁଷ୍ଟ ହୁଅନ୍ତି। ଏହି ମାସରେ ଭଗବାନ ନାରାୟଣଙ୍କର ପୂଜା କଲେ ମଣିଷ ମହାପୁଣ୍ୟ ପ୍ରାପ୍ତି ହୋଇଥାଏ। ମାଘ ମାସର ଏପରି ମହିମା ଯେ ଗଙ୍ଗା ମାତାଙ୍କ ନାମ ନେଇ ନଦୀ, ନାଳ, ପୋଖରୀ ଯେଉଁଠି ବି ସ୍ନାନ କଲେ ଗଙ୍ଗା ସ୍ନାନ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଗଙ୍ଗା ସ୍ନାନ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଏହି ମାସରେ କୌଣସି ସଙ୍ଗମସ୍ଥଳରେ ବା ଧର୍ମସ୍ଥଳରେ ଥରେ ସ୍ନାନ କଲେ ଏବଂ ଦାନ, ଧ୍ୟାନ, ପୂଜା କଲେ ଜୀବନର ସମସ୍ତ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଯେଉଁମାନଙ୍କର ଧର୍ମପ୍ରାପ୍ତିର ଅଭିଳାଷ ଥାଏ ସେମାନେ ମାଘ ମାସରେ ସୂର୍ଯ୍ୟ ମକର ରାଶିରେ ଅବସ୍ଥାନ କଲାବେଳେ ପବିତ୍ର ନଦୀରେ ପ୍ରଭାତରୁ ସ୍ନାନ କରିବା ଉଚିତ। ପୁରାଣରେ ବର୍ଣ୍ଣନା କରାଯାଇଛି, ଯିଏ ମାଘ ମାସରେ ନିୟମପୂର୍ବକ ଦିନକୁ ଥରେ ମାତ୍ର ଭଜନ କରିଥାଏ ସେ ଧନବାନ କୂଳରେ ଜନ୍ମ ନେଇ ପରିବାରର ମହତ୍ତ୍ୱକୁ ବୃଦ୍ଧି କରିଥାଏ ଏବଂ ପିତୃକୂଳ ଉଦ୍ଧାର ହୋଇଥାନ୍ତି। ମାଘ ମାସର ଦ୍ୱାଦଶୀ ତିଥିରେ ଉପବାସ ରହି ଭଗବାନ ମାଧବଙ୍କର ପୂଜାପାଠ କଲେ ଉପାସକକୁ ରାଜସ୍ୱୀୟ ଯଜ୍ଞର ଫଳପ୍ରାପ୍ତି ହୋଇଥାଏ ଏବଂ ଯିଏ ମାଘ ମାସରେ ତିଳଦାନ କରିଥାଏ ସେ ପରମ ପୁଣ୍ୟ ପ୍ରାପ୍ତି ହୋଇଥାଏ। ପଦ୍ମ ପୁରାଣରେ ବର୍ଣ୍ଣିତ ଅଛି, ପୂଜା ଧ୍ୟାନରେ ଭଗବାନ ଶ୍ରୀହରି ଯେତିକି ପ୍ରସନ୍ନ ହୁଅନ୍ତି ନାହିଁ, ପୂଜା ଧ୍ୟାନରେ ଭଗବାନ ଶ୍ରୀହରି ଯେତିକି ପ୍ରସନ୍ନ ହୁଅନ୍ତି ନାହିଁ, କେବଳ ମାଘ ମାସରେ ସ୍ନାନ କଲେ ତାଠାରୁ ଅଧିକ ପ୍ରସନ୍ନ ହୁଅନ୍ତି। ତେଣୁ ପୁଣ୍ୟପ୍ରାପ୍ତି ପାଇଁ ଏବଂ ଭଗବାନ ବାସୁଦେବଙ୍କ କୃପା ପ୍ରାପ୍ତି ପାଇଁ ପ୍ରତ୍ୟେକ ମଣିଷ ମାଘ ସ୍ନାନ କରିବା ଉଚିତ। ଏହି ମାସରେ ସ୍ନାନ, ଦାନ ଓ ଉପବାସ ସହିତ ଭଗବାନ ମାଧବଙ୍କର ପୂଜା ଅତ୍ୟନ୍ତ ପୁଣ୍ୟଦାୟକ ଅଟେ। ମାଘ ମାସର ଅମାବାସ୍ୟାରେ ପ୍ରୟାଗରାଜରେ ସ୍ନାନ କଲେ ଅତ୍ୟନ୍ତ ପୁଣ୍ୟପ୍ରାପ୍ତି ହୋଇଥାଏ। ପୌଷ ପୂର୍ଣ୍ଣିମା ଠାରୁ ମାଘ ପୂର୍ଣ୍ଣିମା ପର୍ଯ୍ୟନ୍ତ ପବିତ୍ର ନଦୀରେ ସ୍ନାନ କଲେ ସମସ୍ତ ପାପରୁ ମୁକ୍ତି ମିଳିଥାଏ। ମାଘ ମାସର ସ୍ନାନ ପୌଷ ପୂର୍ଣ୍ଣିମାରୁ ଆରମ୍ଭ ହୋଇଥାଏ। ମାଘ ମାସର ସ୍ନାନ ଅବଶ୍ୟ ସାମାନ୍ୟ କଷ୍ଟଦାୟକ ହୋଇଥାଏ, କାରଣ ଏହି ମାସରେ ଭୀଷଣ ଥଣ୍ଡା ପଡ଼ିଥାଏ। ତେଣୁ ନିଜର ସୁବିଧା ଅନୁସାରେ ମାସର ଚାରି ପାଞ୍ଚଟି ଦିନକୁ ବାଛି ସେହି ଦିନଗୁଡ଼ିକରେ ବଡ଼ି ଭୋରରୁ ସ୍ନାନ କରାଯାଇପାରେ। ଯଦି ନଦୀ ପୋଖରୀର ସୁବିଧା ନଥାଏ ତେବେ ନିଜ ଗାଧୋଇବା ସ୍ଥାନରେ ବା କୁଣ୍ଡରେ ଗଙ୍ଗା ଜଳ ମିଶାଇ ମା ଗଙ୍ଗାଙ୍କ ନାମ ସ୍ମରଣ କରି ଗାଧୋଇଲେ ବା ସ୍ନାନ କଲେ ସେହି ପୁଣ୍ୟ ପ୍ରାପ୍ତି ହେବ। ପୁରା ମାସ ପୁଣ୍ୟ ସ୍ଥାନରେ ସ୍ନାନ ପାଇଁ ସମୟ ନ ମିଳିଲେ ବି କେବଳ ଗୋଟିଏ ଦିନ ମାଘ ସ୍ନାନ କଲେ ବି ମହାପୁଣ୍ୟ ପ୍ରାପ୍ତି ହେବ। ବିଶ୍ୱାସ କରାଯାଏ ମାଘ ମାସରେ ପୁଣ୍ୟ ସ୍ଥାନରେ ସ୍ନାନ କଲେ ଏକ ବିଶେଷ ଶକ୍ତି ପ୍ରାପ୍ତ ହୋଇଥାଏ। ଏହି ସମୟରେ ସ୍ନାନ, ଦାନ,
ପୂଜା କରି ଭଗବାନ ନାରାୟଣଙ୍କର ଆଶୀର୍ବାଦ ପ୍ରାପ୍ତି କରାଯାଇପାରେ। ନିଜର ସୁବିଧା ଅନୁସାରେ ପୁରା ମାସ ହରିନାମ ଧ୍ୟାନ ଜପ ପ୍ରବଚନ ପୁରାଣ ପାଠ ଦ୍ୱାରା ବିଶେଷ ପୁଣ୍ୟ ପ୍ରାପ୍ତି ହୋଇପାରେ। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା ତେବେ ନିଶ୍ଚୟ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।